ଆମେ ପଢୁଛୁ ଥ୍ରବ୍ ଅଫ୍ ନେଚର। ମହାଶିବଙ୍କର ସେ ମେସେଜ ଧରି ବୁଝିବାକୁ ଆରମ୍ଭ କଲେ। ମ୍ୟାଟେରିଆଲି ୟୁ ଆର୍ ନଥିଙ୍ଗ, ସ୍ପିରିଚୁଆଲି ୟୁ ଆର୍ ଏଭ୍ରିଥିଙ୍ଗ। ମା କହିଲେ ମ୍ୟାଟେରିଆଲି ମ୍ୟାନ୍ ଇଜ୍ ନଥିଙ୍ଗ, spiritually he is everything. This is the moment to turn within. ପାର୍ଥିବ ଦୃଷ୍ଟିରୁ ଦେଖିଲେ, ଜାଗତିକ ଦୃଷ୍ଟିରୁ ଦେଖିଲେ ମଣିଷ କିଛି ନୁହେଁ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ସେ ସବୁ କିଛି। ଦିସ୍ ଇଜ୍ ଦ ମୋମେଣ୍ଟ ଟୁ ଟର୍ନ ୱିଦିନ୍। ଇଏ ହେଉଛି ସମୟ ଯେଉଁ ସମୟରେ ଆମେ ଅନ୍ତରରେ ବାସ କରିବା ଆବଶ୍ୟକ। ଟୁୱାର୍ଡସ୍ ଦ୍ୟାଟ୍ ହ୍ୱିଚ୍ ଇଜ୍ ଟ୍ରୁ, ସେଇ ଆଡ଼କୁ ଉନ୍ମୁଖ ହେବା ଦରକାର ଯାହା ହେଉଛି ସତ୍ୟ। and enough of useless wastage. ଅଯଥା ଅପଚୟରୁ ଜଣେ ରକ୍ଷା ପାଇବ। The storm has come not in anger or in vengeance or to do mischief at other times. ଏ ଯେଉଁ ଝଡ଼ ଆସିଛି ସେ କୌଣସି କ୍ରୋଧ ପରାୟଣ ବସାଇ ଆସିନି, କୌଣସି ପ୍ରତିଶୋଧ ଭାବନା ସହିତ ଆସିନି, କୌଣସି ଜିନିଷ ନଷ୍ଟ କରିବା ପାଇଁ ଆସିନି। The storm has come not to anger or in vengeance or to do mischief at other times with terrible and destructive forms, but to remind the people of the necessity of an inner life, a life of harmony and of collaboration with the truth. ସେ ଆସିଛି, ଏ ଯେଉଁ ଭୟଙ୍କର ଅବସ୍ଥା ଦେଖିକି ଆସିଛି, ତାର ଗୋଟିଏ ମାତ୍ର କାରଣ ହେଉଛି ବଟ୍ ଟୁ ରିମାଇଣ୍ଡ ଦ ପିପୁଲ, ଲୋକଙ୍କୁ ମନେ ପକାଇ ଦେବା ପାଇଁ ଯେ ଜଣେଙ୍କର ଅନ୍ତର୍ଜୀବନ ଯାପନ କରିବା କେତେ ଆବଶ୍ୟକ। ନେସେସିଟି ଅଫ୍ ଆନ୍ ଇନର ଲାଇଫ୍, ଅନ୍ତର୍ଜୀବନର ଆବଶ୍ୟକତା କେତେ ରହିଛି। ଏ ଲାଇଫ୍, ଏ ଯେଉଁ ଅନ୍ତର୍ଜୀବନ ହେଉଛି ସଂଗତିର ଜୀବନ, ସହଯୋଗର ଜୀବନ, ଦିବ୍ୟ ସତ୍ୟ ସାଙ୍ଗେ ସହଯୋଗର ଜୀବନ। ଅଫ୍ ଟର୍ଣ୍ଣିଂ ଟୁୱାର୍ଡସ୍ ହ୍ୱାଟ୍ ଦ ଡିଭାଇନ୍ ୱାଣ୍ଟସ୍, ସେ ଆଡ଼କୁ ମୁହଁ ଫେରାଇବା ଯାହା ଭଗବାନ ଚାହାନ୍ତି। ଅଫ୍ ବିଇଂ କନସିୟସ୍ ଅଫ୍ ଦ ଇନର ଟ୍ରୁଥ୍, ଯାହା ହେଲା ଅନ୍ତର ଯେଉଁ ସତ୍ୟ ଅଛି ତା ସମ୍ପର୍କରେ ସଚେତନ ହେବା। ଟୁ ମେକ୍ ଦ ଲିଟଲ୍ ଏଫର୍ଟ ଟୁ ଫାଇଣ୍ଡ ଦ ଇନର କଣ୍ଟାକ୍ଟ, ଟିକେ ଚେଷ୍ଟା କର ଅନ୍ତର ସାଙ୍ଗେ ସମ୍ପର୍କ ସ୍ଥାପନ କରିବା ପାଇଁ। ଦିସ୍ ଇଜ୍ ହ୍ୱାଟ୍ ଆଇ ଆସ୍କ ଅଫ୍ ୟୁ, ଏହା ହିଁ ମୁଁ ତୁମକୁ ଚାହେଁ। ତୁମ ପାଖରୁ ଏତିକି ମୋର ଦରକାର ଯେ ତୁମେ ଟିକେ ନିଜ ଭିତରେ ଆନ୍ତରିକତା ନିଷ୍ଠା ସହ ଅନ୍ତର୍ଜୀବନ, ଅନ୍ତର ସତ୍ୟ ସାଙ୍ଗେ ସମ୍ପର୍କ ସ୍ଥାପନ କର। ବିକଜ୍, କାରଣ ହେଲା all the forces of nature bow down before the grandeur of the spiritual force. କାରଣ ଯେତେ ପ୍ରକୃତିର ଶକ୍ତି ଥାଉ ସେ ଆଧ୍ୟାତ୍ମିକ ଶକ୍ତି ସାଙ୍ଗରେ ଚେତନା ପାଖରେ ମୁଣ୍ଡ ନୁଆଇଁ ବସନ୍ତି। ଆଇ ଇନଭାଇଟ୍ ୟୁ ଟୁ ଫାଇଣ୍ଡ ଦିସ୍ ଫୋର୍ସ, ମା କହିଲେ ମୁଁ ତୁମକୁ ନିମନ୍ତ୍ରଣ କରୁଛି ଏଇ ଶକ୍ତିକୁ, ଏଇ ଚେତନାକୁ ଲାଭ କର, ପ୍ରାପ୍ତ କର। ନେଚର ଗିଭ୍ସ ଇଣ୍ଡିକେସନ୍ ଆଣ୍ଡ ଆଇ କଲ୍ ୟୁ, ପ୍ରକୃତି ଇଙ୍ଗିତ ଦେଉଛି ଆଉ ମୁଁ ତୁମର ଆହ୍ୱାନ ଦେଉଛି। ବଟ୍ ଇନ୍ ଭେନ୍, କିନ୍ତୁ ବ୍ୟର୍ଥ ଏ ଆହ୍ୱାନ। ଇଟ୍ ଇଜ୍ ଏ ହ୍ୟାଣ୍ଡଫୁଲ୍ ଅଫ୍ ପିପୁଲ୍ ହୁ ଟ୍ରାଏ ଟୁ ଲିଡ୍ ଆନ୍ ଇନର ଲାଇଫ୍। ହାତ ମୁଠା ଅଳ୍ପ, ଖୁବ୍ ଅଳ୍ପ ଲୋକ ଯେଉଁମାନେ ଅନ୍ତର୍ଜୀବନ ଯାପନକୁ ଚାହାନ୍ତି, ଚେଷ୍ଟା କରନ୍ତି ଅନ୍ତର୍ଜୀବନ ଯାପନ କରିବା ପାଇଁ। ଦେ ଆର୍ ଭେରି ଫ୍ୟୁ, ବହୁତ କମ୍ ସେମାନେ। ମୋଷ୍ଟ ହାଭ୍ ନଟ୍ ଇଭିନ୍ ଫେଲ୍ଟ ଦ ନେସେସିଟି, ଅଧିକାଂଶ ଏହାର ଆବଶ୍ୟକତା ବି ଅନୁଭବ କରନ୍ତିନି। ଆଣ୍ଡ ଅଲ୍ ଦିଜ୍ ଇଭେଣ୍ଟସ୍ ହାଭ୍ ନୋ ଇମ୍ପୋର୍ଟାନ୍ସ ଫର୍ ଦେମ୍, ଏଇ ଯାହା ଘଟି ଯାଉନା କାହିଁକି ବାହ୍ୟ ଜୀବନରେ ତାଙ୍କ ପାଇଁ ତାର କୌଣସି ଗୁରୁତ୍ୱ ନାହିଁ। ଦେ ଲେଟ୍ themselves drift, they eat, sleep and enjoy themselves without knowing what is happening here. ସେମାନେ ଖାଆନ୍ତି, ଶୁଅନ୍ତି, ମଜା କରନ୍ତି ଆଉ ବୁଲନ୍ତି, କିନ୍ତୁ କ'ଣ ଘଟୁଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ଥାନ୍ତି। ଦେ ଡୁ ନଟ୍ ଟେକ୍ ଦ ଟ୍ରବୁଲ୍ ଟୁ ନୋ, ଚେଷ୍ଟା କରନ୍ତି ନାହିଁ। ଚେଷ୍ଟା କରିବା ପାଇଁ ଯେତିକି ଦରକାର ଶକ୍ତି ସାମର୍ଥ୍ୟ ତାକୁ ବି ତାଙ୍କ ପାଖରେ ନଥାଏ, ତାହା ହିଁ ସେମାନେ କରନ୍ତି ନାହିଁ। ଦେ ଆର୍ ହିୟର୍, ସେମାନେ ଏଠି ଅଛନ୍ତି ବିକଜ୍ ଦେ ହାପେନ୍ ଟୁ ବି ହିୟର୍, ପରିସ୍ଥିତିର ଚାପରେ ପଡ଼ି ସେମାନେ ଏଠି ଚାଲି ଆସିଛନ୍ତି। ଦ୍ୟାଟ୍ ଇଜ୍ ଅଲ୍, ଇଟ୍ ଇଜ୍ ଓଭର୍, ସେତିକି ଶେଷ ହେଇଗଲା। ଦେ ଡୁ ନଟ୍ ନୋ ଦ୍ୟାଟ୍ ଇଟ୍ ଇଜ୍ ଫର୍ ଏ ସ୍ପେଶାଲ୍ ୱାର୍କ, ଜାଣନ୍ତିନି ଯେ ଏକ ବିଶେଷ କାମ ପାଇଁ ସେମାନେ ଆସିଛନ୍ତି ବୋଲି। ଦି ସର୍ଚ୍ଚ ଫର୍ ଦି ଡିଭାଇନ୍, where one must take pains to do something unique, ଭଗବାନଙ୍କୁ ଖୋଜିବା, ଅନ୍ୱେଷଣ କରିବା, ତାହା ହିଁ ସେମାନଙ୍କର ଏଠି କାମ। ଏକଥା ସେମାନେ ବୁଝନ୍ତିନି, ଜାଣନ୍ତିନି। କଷ୍ଟ
ଏଇଥିପାଇଁ ଯାହା କଷ୍ଟ ଦରକାର ତା ନେବା ପାଇଁ ସେମାନେ ରାଜି ନୁହନ୍ତି। ଏ ୟୁନିକ୍ କାମ, ଅଦ୍ଭୁତ କାମ ଇଏ। ଦ୍ୟାଟ୍ ଦେ ଆର୍ ହିୟର୍, ସେମାନେ ଏଇଠି ଅଛନ୍ତି ଏଇଭଳି ଏକ ମହାନ କାମ କରିବା ପାଇଁ। ଦିସ୍ ଦେ ଡୁ ନଟ୍ ୱାଣ୍ଟ ଟୁ କମିଟ୍ ଦେମସେଲ୍ଭସ୍ ଟୁ ଦିସ୍ ସ୍ପିରିଚୁଆଲ୍ ଲାଇଫ୍। ଆଧ୍ୟାତ୍ମିକ ଜୀବନ ଯେ ଆବଶ୍ୟକ ତା ପ୍ରତି ଆମ ଏକ ତା ପ୍ରତି ଏକ ଆମର କର୍ତ୍ତବ୍ୟ ରହିଛି, ତାହା ନିଶ୍ଚୟ ପ୍ରାପ୍ତ କରିବାକୁ ହେବ, ଏକଥା ସେମାନେ ଚାହାନ୍ତି ନାହିଁ। ଏଇଟା ଏଇଟା ଗୋଟେ ସମସ୍ତଙ୍କ ପାଇଁ ହେଉଛି ଏଇଟା ଗୋଟେ ଡାକରା ଯେ ଆମେ ଏଠି ଆଉ କିଛି କାମ ପାଇଁ ଆସିନୁ। ଆମେ ଏଠି ଆସିଛୁ ଏକ ଅନ୍ତର୍ଜୀବନ ଯାପନ କରିବା ପାଇଁ। ତାକୁ ସ୍ୱୀକାର କରିବାକୁ ପଡ଼ିବ, ହଁ ବୋଲି କହିବାକୁ ପଡ଼ିବ। ଏବଂ ତା ଫଳରେ ଯେତେ ସବୁ ଘଟଣାବଳୀ ସବୁ ଘଟିଯାଏ ଜୀବନରେ, ପ୍ରତି ଘଟଣାବଳୀକୁ ସମାଧାନ କରିହେବ ଭଗବାନଙ୍କର ସାହାଯ୍ୟ ନେଇକିରି। କିନ୍ତୁ ଆମେ ମାଥରେ କହିଲି ଯେ ଲୋକ ମୁଁ କନଭିନ୍ସ ହେଲି, ଲୋକମାନେ ନିଜ ଚେଷ୍ଟାରେ ପଛେ ବିଫଳ ହେବେ, ଭଗବାନ ସହିତ ସହଯୋଗ କରି ତାଙ୍କର କୃପା ପ୍ରାପ୍ତ କରି ଜିତିବାକୁ ସେମାନେ ଚାହାନ୍ତିନି। ହାରିବାକୁ ବରଂ ଚାହାନ୍ତି ନିଜ ଚେଷ୍ଟାରେ, ଭଗବାନଙ୍କ ସାହାଯ୍ୟ ନେଇକି ଜିତିବାକୁ ଚାହାନ୍ତିନି। ଏଇ ହେଲା ଚମତ୍କାର। ଆମ ଏଠି ଆମେ ସେଥିପାଇଁ ବାବାଜୀ ମହାରାଜ ସବୁବେଳେ କହୁଥିଲେ ଆମକୁ, ଯେତେବେଳେ କିଛି କୌଣସି ମିଟିଂ ହେବ ଆଗ କୁହାଯିବ ଜୀବନର ଲକ୍ଷ୍ୟ କ'ଣ, କେଉଁ ସକାଶେ ଆମେ ଏଠି ଆସିଛୁ, କ'ଣ କେଉଁଥିପାଇଁ ଆସିଛୁ। ଏଇଟା ହେଉଛି ବହୁତ ଆବଶ୍ୟକ ବସ୍ତୁ ଯେ ଆମେ, ଏବଂ ଯଦି ଆମେ ସେ ଆଡ଼କୁ ମନ ଦେଉନାହିଁ, ତାପରେ ଭଗବାନ କୃପା କରି ପରିସ୍ଥିତି ଏମିତି କରିଦିଅନ୍ତି ଯାହାଫଳରେ ବ୍ୟକ୍ତି ତାଙ୍କ ଆଡ଼କୁ ମୁହଁ ଫେରାଇବାକୁ ଚେଷ୍ଟା କରିପାରିବ, ଇଚ୍ଛା କରିପାରିବ। ଏଇ ଇଚ୍ଛାଟା ତାতে ଜାଗ୍ରତ ପାରନ୍ତି ଭଗବାନ କୃପା କରିକିରି। କିନ୍ତୁ ଯାହା ଦୁର୍ଘଟଣା ସବୁ ଘଟେ ତା କାରଣ ଅନେକ କିଛି ଆମେ ଦେଖେଇକିରି ଭଗବାନଙ୍କ ସାଙ୍ଗେ ସମ୍ପର୍କର ଯେଉଁ ସୁଯୋଗ ତାକୁ ଆମେ ହରାଇ ବସୁ। And this storm, a ଝଡ଼, which came just to awaken these people from the torpor and inconscience. ଏ ଝଡ଼ ଆସିଲା ଲୋକଙ୍କୁ ଜାଗ୍ରତ କରିଦେବା ପାଇଁ, ତାଙ୍କ ନିଶ୍ଚେତନା ତାଙ୍କର ଅସୁବିଧାର ଭିତରେ ଦେଇଛନ୍ତି ଯାଉଛନ୍ତି, ସେ ସମ୍ପର୍କରେ ଜାଗ୍ରତ କରିଦେବା ପାଇଁ ଝଡ଼ ଆସିଲା। ଟୁ ମେକ୍ ଦେମ୍ ଫିଲ୍ ଦ ନେସେସିଟି ଅଫ୍ ଆନ୍ ଇନର୍ ଲାଇଫ୍, ଏକ ଅନ୍ତର୍ଜୀବନର ଯେ ଆବଶ୍ୟକତା ଅଛି ତାକୁ ସେମାନେ ଅନୁଭବ କରିବା ପାଇଁ ଝଡ଼ ଆସିଛି। ଏ ଝଡ଼ ତ ବାହାର ଝଡ଼ ପାଇଁ କହୁଛନ୍ତି, ପ୍ରକୃତିର ପାଇଁ ସବୁ କହୁଛନ୍ତି। ଭିତରେ ବି ଯେଉଁ ଝଡ଼ ଆସେ ହୃଦୟ ଭିତରେ, ତାର ବି ଉଦ୍ଦେଶ୍ୟ ଥାଏ ଗୋଟିଏ। ସେ ଉଦ୍ଦେଶ୍ୟ ହେଉଛି ଯେ ଏଇ ସକାଶେ ମୁଁ ଏଠିକି ଆସିନି, ମୁଁ ଆଉ ଏକ କାମ ସକାଶେ ଆସିଛି। ଏହାର ଆବଶ୍ୟକତା ପାଇଁ କେତେ ଜୀବନର ଝଡ଼ ସବୁ ବୋହିଯାଏ। There is no other purpose but to shake them off in order to bring them back to consciousness. ଏ ଝଡ଼ର ଆଉ କୌଣସି ଉଦ୍ଦେଶ୍ୟ ନାହିଁ, ଝାଡ଼ି ଦିଅ, ତୁମ ଭିତରୁ ସେ ପଡ଼ିଯାଉ ଏବଂ ତୁମେ ପୁଣି ପୁନରାୟ ଏକ ମହତ୍ଵ ଚେତନାରେ ଜାଗ୍ରତ ହୁଅ। ବଟ୍ ଇଟ୍ ଇଜ୍ ଦ ସେମ୍ ଥିଙ୍ଗ ଦ୍ୟାଟ୍ ଷ୍ଟିଲ୍ କଣ୍ଟିନ୍ୟୁସ୍। କିନ୍ତୁ ଦୁଃଖର କଥା, ମଣିଷ ଏଇ ଝଡ଼ରୁ କିଛି ଶିଖେନି, ଦୁର୍ଘଟଣାରୁ କିଛି ଶିଖେନି, ତାକୁ ହିଁ ପୁଣି ଆଉ ଥରେ ନେଇକି କାର୍ଯ୍ୟ କରିବାକୁ ଆରମ୍ଭ କରିଥାଏ। ଯେମିତି ଚାଲୁଥିଲା ସେମିତି ଜୀବନଯାପନ କରିବାକୁ ଆରମ୍ଭ କରେ। And you, my child, be more awake to the necessity of becoming conscious. ଏ ମା କହୁଛନ୍ତି ମୋ ସନ୍ତାନ ଜାଣ ଆବଶ୍ୟକ, ଦେଖ ଯେ ଏଇ ସଚେତନତା ସମ୍ପର୍କରେ ସଚେତନ ହେବା ପାଇଁ, ନିଜ ଭିତରେ ଥିବା ଚେତନା ସମ୍ପର୍କରେ ସଚେତନ ହେବା ପାଇଁ ଯେଉଁ ଆବଶ୍ୟକତା ଅଛି ସେ ତାକୁ ଜାଣିବାକୁ ଚେଷ୍ଟା କର। ଦି ରିଜନ୍ ଦ୍ୟାଟ୍ ଅଫ୍ ୟର୍ ଏକ୍ଜିଷ୍ଟେନ୍ସ, କାହିଁକି ଏଠି ଜନ୍ମ ହେଇଛ, କେଉଁ ସକାଶେ ବଞ୍ଚିଛ, ଏକ୍ଜିଷ୍ଟେନ୍ସ ହିୟର୍, ବଞ୍ଚିଛ କେଉଁ ସକାଶେ, ଟୁ ବିକମ୍ କନସିୟସ୍, ସଚେତନ ହେବା ପାଇଁ, ଆଣ୍ଡ ଟୁ ବି ରିସେପ୍ଟିଭ୍ ଟୁ ମାଇ ଫୋର୍ସ ଆଣ୍ଡ ଟୁ ଫିଲ୍ ମାଇ ପ୍ରେଜେନ୍ସ, ମୋର ଯେଉଁ ଶକ୍ତି ସେ ସମ୍ପର୍କରେ ଜାଣିବା ପାଇଁ, ମୋର ଉପସ୍ଥିତି ସେ ସମ୍ପର୍କରେ ଅନୁଭବ କରିବା ପାଇଁ ତୁମେ ଏଠି ରହିଛ। ଏ ହେଉଛି ଅସଲ କାରଣ ଆମେ କାହିଁକି ଏଠି ରହିଛୁ। ଆମେ ଏଠି ରହିଛୁ ଗୋଟେ ବିଶେଷ କାରଣ ସକାଶେ। ସେ ବିଶେଷ କାରଣ ହେଲା ଯେ କସ୍ତ ତୁମ୍ବା କୁତ ଆୟାତ ତତ୍ତ ଚିନ୍ତାୟ ମଦିଦଂ ଭ୍ରାତ। ହେ ମୋ ଭାଇମାନେ, କାହିଁକି ତୁମେ ଆସିଛ, କ'ଣ କରିବା ପାଇଁ ଆସିଛ, କେଉଁଠୁ ଆସିଛ, ଟିକେ ଚିନ୍ତା କର। ସେଇଭଳି ଦୁର୍ଗା ସ୍ତୋତ୍ରରେ ଯେମିତି ଅଛି, ଆମେ ଆସୁ ତୁମ କାମ କରିବା ପାଇଁ, ପୁଣି ଯୁଗେ ଯୁଗେ ପୁଣି ଫେରିଯାଉ, ପୁଣି ଆସୁ ଏଇ କାମ କରିବା ପାଇଁ। କେଉଁ ସେ କାମଟା, କେଉଁ କାମ ସକାଶେ ଆମେ ଆସିଛୁ, ମା ଆମକୁ ସଚେତନ କରାଇ ଦେଉଛନ୍ତି। ଦିସ୍ କନଭରସେସନ୍, ତାପରେ କହିଲେ ଯେ ଆଉ ଏକ ବିଷୟ କହିବାକୁ ଆରମ୍ଭ କଲେ, ସେଟା ହେଉଛି ସର୍ଭିସଟ୍ରି ବିଷୟ। ଇଟ୍ ଇଜ୍ ନଟ୍ ଇଜି ଟୁ ସେ ସମଥିଙ୍ଗ, ଅଲ୍ ଦ୍ୟାଟ୍ ୱାନ୍ ଅଟର୍ସ ଇଜ୍ ଏ ପାର୍ଟ ଅଫ୍ ଏ ଗ୍ରେଟ୍ ପ୍ଲାନ୍। ମା କହୁଛନ୍ତି ଯେ କିଛି କହିବା ସହଜ ନୁହେଁ, ଯଦି ଯାହା କିଛି କହିବି ଏକ ବିଶାଳ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ। It is evident that as soon as the word is uttered,
ଏଇଟା ନିଶ୍ଚିତ ଯେତେବେଳେ ମା କିଛି ଶବ୍ଦ ଉଚ୍ଚାରଣ କରୁଛନ୍ତି ଇଟ୍ ପ୍ରୋଭାଇଡ୍ସ ଏ ରିଆକ୍ସନ୍ ଆଣ୍ଡ ଦି କନସିକ୍ୱେନ୍ସ ଫଲୋ ସ୍ୱାଭାବିକ ତାର ପ୍ରତିକ୍ରିୟା ହେଉଛି ଏବଂ ତାର ଫଳାଫଳ ମଧ୍ୟ ଜଣାପଡ଼ୁଛି। ଇଟ୍ କୁଡ୍ ବି ଏ ସାଇକ୍ଲୋନ୍ ଅର୍ ସମ୍ ନ୍ୟାଚୁରାଲ କାଲାମିଟିଜ୍ ଏହା ଝଡ଼ ହେଇପାରେ କିମ୍ବା ଅନ୍ୟ କୌଣସି ଦୁର୍ଘଟଣା ହେଇପାରେ। Someone is there to prevent us from progressing and from leading a quiet life. Someone is there to prevent us. ଆମେ ଏକ ଅଗ୍ରଗତି କରିବାର ଅବସ୍ଥା ଜୀବନଯାପନ କରିବା ଏକ ମହତର ସ୍ଥିର ଜୀବନଯାପନ କରିବାରେ ଯାହା ଯାହା ବାଧା ଦେଉଛି ତାହା ଉଠି ଆସୁଛି। ଇଟ୍ ଇଜ୍ ବେଟର୍ ଦ୍ୟାଟ୍ ୟୁ ଡୁ ନଟ୍ ସ୍ପିକ୍ ଆବାଉଟ୍ ଇଟ୍। ଏନିୱେ ଆର୍ ୟୁ ଅଲ୍ ରାଇଟ୍? ଏ ବିଷୟରେ କଥାବାର୍ତ୍ତା କରିବାନି କାରଣ ମା ସେଇ ହ୍ୱାଇଟ୍ ରୋଜେସରେ କହିଛନ୍ତି ମା କାହାକୁ ଅର୍ଡ଼ର ଦିଅନ୍ତିନି। କାହିଁକି ମା କୁହନ୍ତି ଅର୍ଡ଼ର ଦିଅନ୍ତିନି କାହିଁକି ନା ଯଦି ଅର୍ଡ଼ର ଦେବା ଲୋକକୁ ସେ ନ ମାନିବ ତା ପରିଣାମ ବହୁତ ଖରାପ ହେବ, ବହୁତ ପରିଣାମଟା ଖରାପ ହେବ। ସେ ସକାଶେ କୁହାଯାଇଛି ଯେ ଏଠି ଯେଉଁ ସକାଶେ ଆମେ ଅଛୁ ତାହା ଏକ ବିଶେଷ କାରଣ ସକାଶେ ଆମେ ଅଛୁ। ମା ଯଦି କହୁଛନ୍ତି କିଛି ଆମେ ତାଙ୍କୁ ନ ମାନୁ ତାହେଲେ ତା ପରିଣାମ ଜମା ଭଲ ହେବନି। ଇଟ୍ କୁଡ୍ ବି ଏ ସାଇକ୍ଲୋନ୍ ଅର୍ ସମ୍ ନ୍ୟାଚୁରାଲ କାଲାମିଟିଜ୍ या ଝଡ଼ ହେଇପାରେ କିମ୍ବା ଆଉ କିଛି ଘଟଣା ଘଟିପାରେ, ତେଣୁ ସାବଧାନ ହୁଅ। ମା କହିଲେ ଯେ ହାଉ ଡୁ ୟୁ ଫାଇଣ୍ଡ ମି ମଦର? ଯେ ପଚାରିଲେ ଆର୍ ୟୁ ଅଲ୍ ରାଇଟ୍? ମା କହିଲେ ତମେ ଠିକ୍ ଅଛ। ସେ କହିଛନ୍ତି ମା ତମେ କେମିତି ମୋତେ ଦେଖୁଛ? ହାଉ ଡୁ ୟୁ ଫାଇଣ୍ଡ ମି ମଦର? ମି? ୟେସ୍ ମଦର। ଆଫ୍ଟର ଲୁକିଂ ଆଟ୍ ମି ୱିଥ୍ ଏ penetrating gaze. Not very good, not very bright either. It is like a weather and the atmosphere all around. Have I given you a rose? ତୁମେ ବେଶୀ ଭଲ ଦେଖାଉନ, ବେଶୀ ଉଜ୍ଜଳ ଦେଖାଉନ, ଯେମିତି ଯାହା ପାଗ ବାହାର ରହିଛି ସେମିତି ତୁମ ଭିତରଟା ବି ବାହାରଟା ବି ସେୟା ହେଇଛି। ମା କହିଲେ ତୁମକୁ ଗୋଲାପ ଦେଇଛି କି? ନା ନୋ ମଦର। No, poor child, it is not likely that you will get one day. ଗୋଟେ ଦିନ ତୁମେ ଗୋଲାପ ପାଇବ। This is all that is left with me. ମୋ ପାଖରେ ଫୁଲ ନାହିଁ, ଏତିକି ମାତ୍ର ଫୁଲ ରହିଛି ମା କହିଲେ। Besides, they are no longer roses and even the best ones that I distributed, they were not any better than this. ମୋ ପାଖରେ ଗୋଲାପ ଫୁଲ ନାହିଁ, ସବୁଠୁ ଭଲ ମୁଁ ଯାହା ଡିଷ୍ଟ୍ରିବ୍ୟୁଟ୍ କରେ ସେଥିରେ ବି ଗୋଲାପ ଫୁଲ ରହିନି। They all look upset, look they are not growing and do not want to bloom. ଏ ଯେଉଁ ଫୁଲ ଗୁଡ଼ିକ ଅଛି ସେମାନେ ସବୁ ଯେମିତି ବିଷାଦଗ୍ରସ୍ତ ହେଇଛନ୍ତି ଏବଂ ସେମାନେ ବିକଶିତ ହେଉନାହାନ୍ତି। They are terrified of facing this atmosphere. ସେମାନେ ଯେଉଁ ପରିବେଶ ଝଡ଼ ପରିବେଶ ସୃଷ୍ଟି ହେଇଛି ତାକୁ ସମ୍ମୁଖୀନ ହେବାକୁ ଚାହାନ୍ତିନି। or rather the wind once again, ଆଉ ଥରେ ଝଡ଼ ପବନ ବହୁ ସେମାନେ ଚାହାନ୍ତିନି। They are afraid that they will be lashed further by the wind. ସେମାନେ ଭୟ କରୁଛନ୍ତି ଝଡ଼ରେ ସେମାନେ କୁଆଡ଼େ ଉଡ଼ିଯିବେ। They have had enough of it. ଯଥେଷ୍ଟ ହେଇଗଲା ତାଙ୍କ ପାଇଁ। It is because of this that they do not open themselves fully to the air. ଏହି ସକାଶେ ପବନ ଆଡ଼କୁ ସେମାନେ ନିଜକୁ ଉନ୍ମୁଖ କରିନାହାନ୍ତି। And it to the light as they usually do. ଯେମିତି ଭାବରେ ସେମାନେ ଆଲୋକ ପ୍ରତି ପବନ ପ୍ରତି ଉନ୍ମୁଖ ହେଇଥାନ୍ତି ତାହା ସେମାନେ କରୁନାହାନ୍ତି, କାଳେ ଉଡ଼ିଯିବେ ପବନରେ। They are still stiff and hardly bigger than birds. ସେମାନେ ତଥାପି ପୁରାପୁରି ଖୋଲି ନାହାନ୍ତି, କଢ଼ଠୁ ବି ଅଧିକା ହେଇନାହାନ୍ତି। And they have scorch marks all around. ତାକୁ ଚାରିପଟେ ଖଣ୍ଡିଆ ସବୁ ହେଇଯାଇଛି। As if the wind had lashed them. ଯେଭଳି ଭାବରେ ପବନ ତାଙ୍କୁ ବାଡ଼େଇଛି, ଚାବୁକ ମାରିଛି। In such a manner that they have not forgotten it even after a week. ଗୋଟେ ସପ୍ତାହ ହେଇଗଲା ଝଡ଼ ହେବାର, ତଥାପି ସେମାନେ ଭୁଲି ପାରୁନାହାନ୍ତି କେତେ ଜୋରରେ ଝଡ଼ ହେଲା, ପବନ ବହିଲା। Look how they are withered, bearing marks to complain of the ill treatment they have received from the wind or rather the cyclone. ଝଡ଼ ପବନ ତାଙ୍କୁ କେତେ କ୍ଷତି କରିଛି, ଖରାପ ବ୍ୟବହାର କରିଛି, ତାକୁ ସେମାନେ ଭୁଲି ପାରୁନାହାନ୍ତି। ସପ୍ତାହ ହେଇଗଲା ମଧ୍ୟ ସେମାନେ ଭୁଲୁନାହାନ୍ତି କ'ଣ ଘଟିଛି ଏବଂ ସେଇଭଳି ଅବସ୍ଥାରେ ଖଣ୍ଡିଆ ଖାବରା ଅବସ୍ଥାରେ ରହିଛନ୍ତି। The plants are still frightened with a painful memory of the whiplash of the howling wind. ଏବଂ ଛୋଟ ଛୋଟ ଚାରା ଗଛ ଗୁଡ଼ିକ ପୁରାପୁରି ଦୁଃଖରେ ରହିଛନ୍ତି, ମନ ଖରାପରେ ରହିଛନ୍ତି, ଯନ୍ତ୍ରଣାବିଧ ହୋଇକି ରହିଛନ୍ତି ଏବଂ ଯେଉଁ ଯେଉଁ ଘଟଣା ସବୁ ଘଟିଗଲା ତାକୁ ସେ ମନେ ପକାଉଛନ୍ତି। They dare not to face it again. ଆଉ ତାଙ୍କର ସାହସ ନାହିଁ ପୁଣି ତାର ସମ୍ମୁଖୀନ ହେବା ପାଇଁ। That is why they are in revolt. ସେ ସକାଶେ ସେମାନେ ବିଦ୍ରୋହ କରୁଛନ୍ତି। And you well understand my position, why I have become so poor, tired and
exasperated because I have been robbed all my possessions. तो ଜାଣିଛ ମୁଁ କାହିଁକି ଏତେ ଶୁଖିଲା ଦେଖାଯାଉଛି, ମୁଁ କାହିଁକି ମୋ ଭିତରୁ ସବୁ ଜିନିଷ ହରିଗଲା ଭଳିଆ ଲାଗୁଛି। ତା କାରଣ ମାଙ୍କ ପାଖରେ ଯେତେ ଫୁଲ ଥିଲା ଏକଦମ କମିଯାଇଛି, ମାଙ୍କ ପାଖରେ କିଛି ନାହିଁ ଆଉ। And until I give them the assurance that this will not be repeated, कहले ଫୁଲମାନଙ୍କୁ ଗଛମାନଙ୍କୁ ମୁଁ ଯଦି assurance ଦେବି ଆଉ ଏମିତି ଝଡ଼ ହବନି, they are on strike, ସେମାନେ ଷ୍ଟ୍ରାଇକ୍ କରିଛନ୍ତି ଧର୍ମଟା, and do not provide me with anything, ମୋତେ କିଛି ଦଉନାହାନ୍ତି। ମୁଁ ତାଙ୍କଠୁ ମାଙ୍କଠୁ ଆଶା କରୁଛନ୍ତି ମା ଗୋଟେ ହଁ ବୋଲି କହିବେ ଯେ ନା ଆଉ ଝଡ଼ ହବନି, ଆଉ ପବନ ହବନି। ଆଚ୍ଛା, ଦ୍ୟାଟ୍ ଇଜ୍ ହ୍ୱାଇ ଆଇ ଆମ୍ ସୋ ପୁଅର୍। ମା କହିଲେ ସେ ସକାଶେ ମୁଁ ଏତେ ଦରିଦ୍ର ହେଇଯାଇଛି। ଆଇ ହାଭ୍ ବିନ୍ ରବ୍ଡ ଅଫ୍ ଅଲ୍ ମାଇ ଗୁଡ୍ସ, ସବୁ ଭଲ ଜିନିଷ ଚାଲିଯାଇଛି ମୋ ହାତରୁ। ମାନେ ଫୁଲମାନେ ଫୁଟିକିରି ମାଙ୍କ ପାଖରେ ଆସୁନାହାନ୍ତି, କଢ଼ ହେଇକିରି ଆସୁଛନ୍ତି, ବଡ଼ ହେଇକି ଆସୁଛନ୍ତି। The cyclone has ransacked everything so as to avenge itself. ଏଇ ଝଡ଼ କ'ଣ କରିଛି, ସବୁ ନଷ୍ଟ କରିଦେଇଛି, ସବୁ ଏପଟ ସେପଟ କରିଦେଇଛି। I have become poor and desolate, deprived of my cherished possessions. ମା କହିଲେ ମୋର ଯେଉଁ ଭଲ ଭଲ ଜିନିଷ ଥିଲା ସେ ସବୁ ଚାଲିଯାଇଛି, ମୁଁ ଦରିଦ୍ର ହେଇଯାଇଛି, ଅଲଗା ହେଇଯାଇଛି। No roses, no flowers, no fruits, no vegetables. ମା କହିଲେ ଗୋଲାପ ଫୁଲ ନାହିଁ, କୌଣସି ଫୁଲ ନାହିଁ, ଫଳ ନାହିଁ, କିଛି ପନିପରିବା ନାହିଁ, ସବୁରୁ ମୋତେ ବଞ୍ଚିତ କରାହେଇଛି। All destroyed by the cyclone, ସବୁଗୁଡ଼ାକ ଝଡ଼ ଦ୍ୱାରା ନଷ୍ଟ ହେଇଯାଇଛି। I have been rendered poor and helpless by loss inflicted on me. ମୁଁ ଦରିଦ୍ର ହେଇଯାଇଛି, ସାହାଯ୍ୟ ଆଉ ନାହିଁ, ଏଇ ଝଡ଼ ହୋଇଗଲା, ତା ଫଳାଫଳ ଏମିତି ହେଇଛି। If I make an estimate of the loss in all the gardens, ଯେତେ ଗାର୍ଡେନ୍ ଅଛି, ବଗିଚା ଅଛି, ତା ସବୁ କ୍ଷତିକି ଯଦି ଏକାଠି କରାଯାଏ, it will amount to some lakhs of rupees, କେତେ ଲକ୍ଷ ଟଙ୍କା ହେଇଯିବ। Without taking into account the damage to property, roofs blown away or walls or house collapsed. कहले जे ଯାହା ସମ୍ପଦ ଥିଲା, ଯାହା ଅନ୍ୟାନ୍ୟ ବସ୍ତୁ ଥିଲା, ସ୍ଥାୟୀ ବସ୍ତୁ, ତାର ଯାହା କ୍ଷତି ଛାଡ଼ି ଦିଅ। କେଉଁ ଜାଗାରେ ଛାତ ପଡ଼ି ଯାଇଛି, କାନ୍ଥ ପଡ଼ି ଯାଇଛି, ଘର ନଷ୍ଟ ହେଇଯାଇଛି। କେଉଁ ମସିହା ଦେଖିବାକୁ ପଡ଼ିବ, ସାଇକ୍ଲୋନ୍ ହେଇଥିଲା, ମସିହାଟା କହିନାହାନ୍ତି, ଦେଖିବା। The entire banana plantain, hundreds of papaya trees flattened to the ground, numerous mangoes broken with branches, and other fruit trees. कहले केते सब आंब झड़ी जाइए, ये जो अमृतभंडा गछ नष्ट होइछि, कदली गछ नष्ट होइछि। I do not know how many green mangoes, papaya and other fruits are rotting, and we do not know what to do. Even the coconut trees and the rice crop are flat on the ground, all lost, no way to restore them. It is an immense loss. सब नष्ट ହେଇଯାଇଛି, ଆଉ କି ତାକୁ ଆଉ ପୁନରାବୃତ୍ତି କରିହେବନି, ଆଉ ଥରେ ଆଣି ହେବନି, ବିରାଟ କ୍ଷତି ହେଲା। And I do not know what to feed my children with. ଡାଇନିଂ ରୁମ୍ରେ କ'ଣ ଖାଇବାକୁ ଦିଆଯିବ ମା ଭାବୁଛନ୍ତି, ସବୁ ନଷ୍ଟ ହେଲା ପରେ। It is an immense loss. ଆଚ୍ଛା, I do not know my all raised to the ground, the trees laid bare, stripped, the branches broken, and all burnt as if by the lashing of the wind. ଯେମିତି ପବନ ସବୁ ନଷ୍ଟ କରିଦେଇଛି, ଗଛ ଡାଳ ଭାଙ୍ଗି ଦେଇଛି, କିଛି ନାହିଁ, ଆଉ କାହାକୁ କେଉଁ କ'ଣ ନେଇକି ପିଲାଙ୍କୁ ମୁଁ ଖାଇବାକୁ ଦେବି। It is desolate and terrifying aspect of nature that the cyclone has left behind. ये ଝଡ଼ କ'ଣ ରଖିଛି, ସବୁ ନଷ୍ଟ କରିଦେଇଛି, ଆଉ କିଛି ଆଉ ବାକି ରଖିନି। Only the trunks of the big trees remain. ଗଛର କ'ଣ ମୂଳ ଗୁଡ଼ାକ ରହିଛି, ଆଉ ନାହିଁ। Like a memory of a haunted night. ଯେ ମା କି ବଢ଼ିଆ କହିଛନ୍ତି, memory of a haunted night, ଭୂତଗ୍ରସ୍ତ କୌଣସି ଘରର ଏକ ସ୍ମୃତି ଭଳିଆ। And the strange thing is that even after a week, nature has not yet resumed her manner of resuming or her normal way. ଅଦ୍ଭୁତ କଥା ହେଉଛି, ସପ୍ତାହ ହେଇଗଲାଣି ପ୍ରକୃତି ତାର ପୁନରାବୃତ୍ତି କରିପାରୁନି, ଆଗରୁ ଯେମିତି ଥିଲା ସେମିତି ଦେଖାଯାଉନି। She salts and is on strike. ପ୍ରକୃତି ଧର୍ମଘଟ କରିବା ଆରମ୍ଭ କରିଦେଇଛି। I do not know for how many days she will continue to be like this. ମା କହିଲେ ମୁଁ ଜାଣିପାରୁନି କେତେ ଦିନ ଧରିକିରି ଗଛ ଗୁଡ଼ିକ ଏମିତି ଅବସ୍ଥା ରହିବେ। All the same, I give her all the assurance and the confidence that she will be reborn. ମା କହିଲେ ଯାହା ହଉ ମୁଁ ତାକୁ ବାରମ୍ବାର ଧରିକି ପ୍ରତିଶ୍ରୁତି ଦେଉଛି
ଯେ ସେ ଆଉ ଥରେ ନୂଆ ଭାବରେ ଜୀବନଯାପନ କରିବ, ଆଉ ଏ ଘଟଣା ଘଟିବନି। ସି ହାଜ୍ ହ୍ୟାଡ୍ ଏ ଟେରିବଲ୍ ସକ୍। ପ୍ରକୃତି ଏକ ଭୟଙ୍କର ଭାବରେ ଦୁଃଖ ଭିତରେ ଯାଇଛି, ଦୁର୍ଘଟଣା ଭିତରେ ଦେଇ ଯାଇଛି। ନାଓ ୟୁ ନୋଟିସ୍ ହାଉ ଲାଇଟେଡ୍ ଇଜ୍ ମାଇ ରୁମ୍। ଦେଖ ମୋ ରୁମ୍ଟା କେମିତି ଭାବରେ ଆଲୋକିତ ହେଇଛି। ଅଲ୍ ଦି ଟ୍ରିଜ୍ ହ୍ୱିଚ୍ ୟୁଜ୍ ଟୁ କମ୍ ଟୁ ୱିଶ୍ ମି bonjour early in the morning with the gentle breath of the wind blowing through the windows, they are broken or done. ଯେଉଁ ଗଛମାନେ ସକାଳୁ ଆସିକି ମୋତେ ବଞ୍ଜୁର ବୋଲି କହୁଥିଲେ, ସେ ଗଛ ଗୁଡ଼ିକ ଭାଙ୍ଗି ଯାଇଛନ୍ତି, ଡାଳ ସବୁ ଉପୁଡ଼ି ଯାଇଛି, ଡାଳ ଭାଙ୍ଗି ଯାଇଛି, ଗଛ ଉପୁଡ଼ି ଯାଇଛି। the wind blowing through the windows, ପବନ ଯେଉଁ ପଶି ଆସୁଥିଲା, ଗଛମାନେ ଆସୁଥିଲେ, ସବୁ ଚାଲି ଯାଇଛି। they long for the beautiful days of the past, ଅତୀତର ଦିନ ଗୁଡ଼ିକ ସେମାନେ ମନେ ପକାଉଛନ୍ତି। when they could see me through the windows, ଯାହା ଯେଉଁବେଳେ ଗଛ ଗୁଡ଼ିକ ମାଆଙ୍କୁ ଦେଖିପାରୁଥିଲେ ଝରକା ଦେଇକିରି, and converse with me, ମୋ ସାଙ୍ଗେ କଥାବାର୍ତ୍ତା କରୁଥିଲେ। I would greet them sweetly and give them a special blessing for their kindness towards me. ଆଗରେ ମୁଁ ସେମାନଙ୍କୁ ମଧୁର ଭାବରେ ସ୍ୱାଗତମ ଜଣାଉଥିଲି ଏବଂ ସ୍ପେଶାଲ ଆଶୀର୍ବାଦ ତାଙ୍କୁ ଦେଉଥିଲି, ସେମାନେ ମୋ ପ୍ରତି ଯେଉଁ ଦୟାଶୀଳ ହେଇଥିଲେ। They are such a great closeness between us. ଆମ ସମସ୍ତଙ୍କ ଆମ ନିଜ ଭିତରେ କେତେ ମଧୁର ସମ୍ପର୍କ ଥିଲା। A very deep and very subtle understanding. ବହୁତ ଗଭୀର, ବହୁତ ସୂକ୍ଷ୍ମ ସମ୍ପର୍କ ଥିଲା। had developed spontaneously in them to serve me and to belong to me. ମୋର ହବା, ମୋତେ ସେବା କରିବା ପାଇଁ ତାଙ୍କ ଭିତରେ କେତେ ମଧୁରତା ଥିଲା। ଏଇଥିରୁ ଆମେ ବୁଝିବା, ବହୁତ କଥା ବୁଝି ହେବ। ଗଛ ଯେତେବେଳେ ଆମେ ଡାଳ କାଟି ଦେଉଛୁ, ଆଉ ଆମେ କେତେ ମାନେ ମାଙ୍କର ଇଚ୍ଛାକୁ ବିରୋଧ କରୁଛୁ, କେତେ ବଡ଼ ବିରୋଧ କରୁଛୁ। ଆଉ ଏଇ ଯେଉଁ କନସିୟସନେସ୍ ଆସିବା, ଏଇ ଚେତନା ଆସିବା ବହୁତ ବହୁତ କଷ୍ଟ। କିନ୍ତୁ କିଛି ସୂକ୍ଷ୍ମ ଭାବ ଆସିଲେ ଜଣେ ବୁଝିପାରିବ ଯେ ଏମିତି ହେବା ଉଚିତ ନୁହେଁ ବୋଲି। ଏବଂ ଦେ ଆର୍ ଲିଭିଂ ଥିଙ୍ଗସ୍ ସବୁ। ଗୋଟେ ଗଛ ଥିଲା, ମା ବର୍ଣ୍ଣନା କରିଛନ୍ତି, ସେ ଆସିକି ମାଆଙ୍କୁ କହିଲା, ମା ମୁଁ ଚାଲିଯିବି। କହିଲେ କାହିଁକି ନା ମୋର କେହି ସାଙ୍ଗ ନାହାନ୍ତି, ଆଉ ଏଠି ଭଲ ଲାଗୁନି। ମା କହିଲେ ସକାଳୁ ତୋତେ ଉଠିକିରି ମୁଁ ବଞ୍ଜୁର ବୋଲି କହୁଛି, ତ ଦେଖୁଛୁ, ତୁ ମୋତେ ଦେଖୁଛୁ, ଆଉ ତୁ ଚାଲିଯିବୁ। ସେ ହେଲା। ମା କହିଲେ ଫାଇନାଲି ସେ ଚାଲିଗଲା। ଚାଲି ଯାଇକି ଦୂରରେ କେଉଁଠି ସେଇ ଗଛର ଜଙ୍ଗଲ ଥିଲା, ସେ ଯାଇକି ରହିଲା ସେଠି। ସୋ trees are as living as possible. হ্যাঁ, ଗଛଟା ଚାଲିଗଲା, ତା ସ୍ପିରିଟ୍ ଚାଲିଗଲା ଅନ୍ୟ ଜାଗାକୁ, ସେଠି ଆଉ ଗୋଟେ ଗଛ ହେଇକି ଭିତରେ ରହିଲା। ହଁ, ଏଠି ଜାଣିଛ ମା କ'ଣ କହିଥିଲେ? ମା କହିଥିଲେ ଯେ ଏଠି ବଡ଼ ଗଛ ଅଛି, କାଟିବନି। ମା କହିଥିଲେ। ମା କେଉଁ ପ୍ଲାନ୍ରେ ମୁଁ ଫିଟେ ଇସ୍ୟୁ କହିନାହାନ୍ତି, କେଉଁ ଜାଗାରେ କହିନାହାନ୍ତି, କେବଳ ମନ୍ତମାନେ କହିଥିଲେ। ପ୍ଲାନ୍ ସାଇନ୍ କଲା ଯେତେବେଳେ, ସେତେବେଳେ କହିଲେ କାଟିବନି ବୋଲି। ଆଉ ଜଣେ କିଏ ଗୋଟେ ଯେଉଁ ଚେର ଗୁଡ଼ାକ ବାହାରି ସେ ମାଟି ଉପରକୁ ବାହାରିଥାଏ ଗଛର, ଚେର ତାକୁ କାଟି ପକାଇଲା। ମା ଯେଉଁ ବିରକ୍ତ ହେଲେ ଆଉ କହିବେ, କହିଲେ ଚେର କାଟିବ ଯା, ଗଛକୁ କାଟିବ ଯା, ସେ କାଟି ଦେଲେଣି, ଆଉ କ'ଣ କହିବି। ସେମାନେ ପ୍ରତି ଜିନିଷ ପଛରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି ମାଙ୍କ ବିଷୟ। ପ୍ରତି ଜିନିଷ ପଛରେ ଏକ ସଚେତନତା ରହିଛି। ଇଟ୍ ଇଜ୍ ନଟ୍ ଜଷ୍ଟ ଏ ପେନ୍ସିଲ୍, ଜଷ୍ଟ ଏ ବୁକ୍, ଜଷ୍ଟ ଏ ନୋଟବୁକ୍, ଜଷ୍ଟ ସମ୍ ୟୁଟେନ୍ସିଲ୍ସ, ଏମିତି ନୁହେଁ। ଇଟ୍ ଇଜ୍ ଏ କନସିୟସ୍ ବିଙ୍ଗ। ତା ସାଙ୍ଗେ ସେଭଳିଆ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ସେଟା ଜାଣିଛ, ଯେଉଁଟା ବାଥରୁମ୍ରେ ସବୁ କଥାବାର୍ତ୍ତା ହେଲେ ଯେ ମା ମୋତେ ଫାଷ୍ଟ ମନୋଯୋଗ କଲେ, ପରେ ମୁଁ ପଢ଼ିଲି। ମନୋଯୋଗ କଲେ, ମୁଁ ଯେତେବେଳେ ଚାର୍ଜରେ ଥିଲି, ଯେଉଁ ଚିଠିପତ୍ର ମାଆଙ୍କୁ ଆସିବ ତାକୁ ଦେଖିବା ପାଇଁ, ଜଣେ ଲୋକ ଚିଠି ଲେଖିଲା, ସେ ବାଥରୁମ୍ ଭିତରକୁ ପଶିଗଲା ବେଳକୁ ମଗ୍ଟା କହୁଛି ମୋତେ ଏମିତି ଫୋପାଡ଼ି ଦେଇଛ, ପାଣି ଟ୍ୟାପ୍ କହୁଛି ଠପ୍ ଠପ୍ ପାଣି ବହୁଛି, ଭଲ ଲାଗୁଛି, ସାବୁନ କେସ୍ କହୁଛି, ବାଲ୍ଟି କହୁଛି, ସବୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ। ସେ ଆସିକି ମାଆଙ୍କୁ କହିଲେ, ମା ଏମିତି ଏମିତି ହେଲା ବୋଲି। ମା କହିଲେ ଠିକ୍ ଅଛି। ନେକ୍ସଟ ଯେତେବେଳେ ଗଲେ, ସେମାନେ କହିଲେ ଏଇ କଥାକୁ ମାଆଙ୍କୁ ଯାଇ କହିଦେଲ ସିଧା। ଏତେ ମାନେ ଏତେ କନସିୟସନେସ୍ ବ୍ୟାପିକି ରହିଛି ସବୁଆଡ଼େ, ସବୁଆଡ଼େ ସଚେତନତା ରହିଛି। But then there was one who was not quite happy, who has left our surroundings to rejoin his friends. ୟୁକାଲିପଟସ୍ ଟ୍ରି, ଏଇ ବିଷୟ ମୁଁ କହୁଥିଲି। ସେ କହିଲେ ଯେ ଜଣେ ଖୁସି ନୁହେଁ, ସେ who has left our surroundings, ଏ ପରିବେଶ ଛାଡ଼ିକିରି to rejoin his friends. I consoled him so many times with an unheard kindness.
and sympathy. Well, ଗୋଟେ ବହୁତ ସ୍ନେହ କରୁଣା ଅବସ୍ଥାରେ କେତେ ସାନ୍ତ୍ୱନା ଦେଲି। In so many ways I explained to him, କେତେ ଭାବରେ ତାକୁ କହିଲି, you have grown so big and majestic in such a short time. ଅଳ୍ପ ଦିନ ଭିତରେ କେତେ ଚମତ୍କାର ଦେଖାଯାଉଛ, ବଢ଼ିଆ ଦେଖାଯାଉଛ, ଐଶ୍ୱର୍ଯ୍ୟମୟ ଦେଖାଯାଉଛ। You bring to me the freshness of the early morning. ପ୍ରତିଦିନ ସକାଳେ ତୁମେ ସକାଳର ଯେଉଁ ଫ୍ରେଶନେସ୍ କ'ଣ ହେବ ସତେଜତା ନେଇ ଆସୁଛ। with the soft wind perfumed by your fragrance, ଆସ୍ତେ ଆସ୍ତେ ପବନ ବହୁଛି, ତୁମର ସୁଗନ୍ଧି ଏଠି ଚାଲି ଆସୁଛି। You drive away the pitiless heat of the arid days, and at night you comfort me with peaceful music of the whistling wind playing among your lips. ତୁମ ପତ୍ର ଭିତରେ ଦେଇ ଯେଉଁ ଚମତ୍କାର ଭାବରେ ସଙ୍ଗୀତ ବାହାରୁଛି ତାହା ଆସୁଛି, ଆଉ ଦିନର ଯେଉଁ ଖରା ତା ବନ୍ଦ କରିଦେଉଛ ଥଣ୍ଡା ପବନ ବହିକିରି। I am so proud of you and happy. ମୁଁ ତୁମକୁ ନେଇ କେତେ ଗର୍ବ କରୁଛି, କେତେ ଖୁସି ଅଛି। You are among the jewels of my little garden. ତମେ ମା କେତେ ଖୋସାମତ କରି କହୁଛନ୍ତି, ତୁମେ ହେଉଛି ଆମ ବଗିଚାରେ ତୁମେ ହେଉଛି ଜୁଏଲ ଭଳିଆ, ମୁକ୍ତା ଭଳିଆ। You are endowed with an exceptional grace to serve me. ତମେ ଏକ ବିଶାଳ କୃପା ଧାରଣ କରିଛ ମୋତେ ସେବା କରିବା ପାଇଁ। I used to talk to him so many times. ତା ସାଙ୍ଗେ ମୁଁ କେତେ ଥର କଥାବାର୍ତ୍ତା ହୁଏ। And so many ways with hope that he would not leave. ଏଇ ଆଶା କରିକି ଯେ ସେ ଆମକୁ ଛାଡ଼ିକି ଯିବନି। But each time he would tell me, ପ୍ରତିଥର ସେ କହେ, I am alone here and feel desolate. ମୁଁ କହିଥିଲି ଯେ ମୁଁ ଏକୁଟିଆ ଅଛି, ଏକୁଟିଆ ଅନୁଭବ କରୁଛି, ମୁଁ କ'ଣ କରିବି। I would like to see my companions and my friends who are always in a group. ମୁଁ ଦେଖିବାକୁ ଚାହୁଁଛି ମୋର ସାଙ୍ଗମାନଙ୍କୁ ଯେଉଁମାନେ ଏକାଠି ରହିଛନ୍ତି, କେତେ ମଜାରେ ରହିଛନ୍ତି। They enjoy themselves so much being together. ସେ ଗଛମାନେ ଏକାଠି ରହିକିରି ପରସ୍ପର ସାଙ୍ଗରେ ମଜା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। They are as if in a family with companions who help one another. ପରିବାରରେ ରହିଛନ୍ତି, ଗୋଟେ ଗ୍ରୁପରେ ରହିଛନ୍ତି, ପରସ୍ପରକୁ ସାହାଯ୍ୟ କରୁଛନ୍ତି। They are so happy. ସେମାନେ କେତେ ଖୁସି ଅଛନ୍ତି। They play among themselves and are part of a community. ପରସ୍ପର ସାଙ୍ଗେ ଖେଳୁଛନ୍ତି, ଏକାଠି ରହିଛନ୍ତି। They understand each other. ପରସ୍ପରକୁ ବୁଝିପାରୁଛନ୍ତି and agree to harmoniously among themselves. ପରସ୍ପର ଭିତରେ ଏକ ସଂଗତି ସମ୍ପନ୍ନ ସମ୍ପର୍କ ରକ୍ଷା କରିଛନ୍ତି। When I think of them, I lament and tell myself. ଏ ଗଛ କହୁଛି ମାଙ୍କୁ, ଯେତେବେଳେ ମୁଁ ସେମାନଙ୍କ ବିଷୟରେ ଭାବୁଛି ମନ ଖରାପ କରୁଛି, ଆଉ ବହୁତ ଭାବୁଛି ସେମାନଙ୍କ ବିଷୟରେ। Why I am not with my friends who are free and so happy? ମୁଁ କାହିଁ ମୋ ସାଙ୍ଗମାନଙ୍କ ସାଙ୍ଗେ ରହିନି, ସେମାନେ କେତେ ମୁକ୍ତ ଅଛନ୍ତି ଆଉ ସୁଖୀ ଅଛନ୍ତି। I would very much like to be with them instead of staying all alone here. ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଚାଲିଯିବି, ଏଠି ଏକୁଟିଆ ଆଉ ରହିବିନି। I have no friends here, no comrades, no one to talk to me, to want to play with me. ମୁଁ କହିଲି ମୁଁ ଏଠି ମୋର ସାଙ୍ଗ ନାହାନ୍ତି, ମୋର ବନ୍ଧୁମାନେ ନାହାନ୍ତି, କାହା ସାଙ୍ଗେ ମୁଁ କଥାବାର୍ତ୍ତା ହେଇପାରିବିନି, ଖେଳିପାରୁନି। None to comfort me. ମୋତେ କେହି ସାନ୍ତ୍ୱନା ବି ଦେଉନାହାନ୍ତି। How sad I am and miserable. ମୁଁ ଏଠି କେତେ ମନ ଦୁଃଖ କରିଛି, ଅସୁବିଧାରେ ରହିଛି। But I told him, ମା କହିଲେ ମୁଁ ତାକୁ କହିଲି, I talk to you, ମୁଁ ତୋ ସାଙ୍ଗେ କଥାବାର୍ତ୍ତା କରିଛି। I console you and I admire you. ସେ ମୁଁ ସାନ୍ତ୍ୱନା ଦେଉଛି and admire ହେବ, ସମ୍ମାନ ଦେଉଛି, ହଁ ପ୍ରଶଂସା କରୁଛି। You have the exceptional good fortune to be near me. ତମର ଅଦ୍ଭୁତ ଭାଗ୍ୟ, ତମେ ମୋ ପାଖରେ ରହିଛ। Still more to serve me. ଆଉ ମୋତେ ସେବା କରୁଛ, ସେବାରେ ସାହାଯ୍ୟ କରୁଛ, କେତେ ବଡ଼ କଥା। There is no question of your being alone. ଏକୁଟିଆ ତମେ କୋଉଠି ଅଛ, ତମେ ପ୍ରଶ୍ନ ଉଠୁନି ଏକୁଟିଆ ରହିବାର। Look, there are other trees who are your companions and who look so happy. ଦେଖ ଅନ୍ୟ ଗଛମାନେ ଏଠି ଅଛନ୍ତି, ତମ ସାଙ୍ଗ ଏମାନେ, କେତେ ଖୁସି ଅଛନ୍ତି ଏମାନେ। Why don't you want to stay with us? ତମେ କାହିଁ ଚାହୁଁନ ଆମ ସାଙ୍ଗେ ରହିବା ପାଇଁ। We shall give you all that you need and something more which your friends do not have. Something more. ଆମେ ତୁମକୁ ଏମିତି କିଛି ଜିନିଷ ଦେବୁ ଯାହା ତୁମ ସାଙ୍ଗମାନଙ୍କ ପାଖରେ ନାହିଁ, କିଛି ବହୁତ ବଢ଼ିଆ ଜିନିଷ। କ'ଣ? ସମଥିଙ୍ଗ ମୋର୍, ବିକଜ କ୍ଲୋଜ୍ ଟୁ ଦ ପ୍ରେଜେନ୍ସ। ଭଗବାନଙ୍କ ଉପସ୍ଥିତିର କ୍ଲୋଜ୍ରେ ତୁମେ ରହିଛ, ସାଙ୍ଗରେ ରହିଛ, ଏକାଠି ରହିଛ। ପାର୍ଟିସିପେଟିଂ ଇନ୍ ଏ ସବ୍ଲାଇମ୍ ଜୟ, ଏକ ଅଦ୍ଭୁତ ସୂକ୍ଷ୍ମ ଆନନ୍ଦ ଏଥିରେ ବହୁଛି। ଦିସ୍ ଇଜ୍ ଏ ୟୁନିକ୍ ପ୍ଲେସ୍ and you are among those who are blessed to serve the divine. ଏଇଠି ଚମତ୍କାର ଜାଗା, ତୁମେ ସେମାନଙ୍କ ଭିତରୁ ଜଣେ ଯେ ଭଗବାନଙ୍କୁ ସେବା କରିବା ପାଇଁ ଚାହୁଁଛି।